ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଦଶମ ଶ୍ରେଣୀ ରିଟେଲ ସବଜେକ୍ଟକୁ ଥାର୍ଡ ଲାଙ୍ଗୁଏଜ ଭାବେ ଚୁଜ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ଭିଡ଼ିଓରେ ଦଶମ ଶ୍ରେଣୀ ରିଟେଲ ବହି ବା ସଂଗଠିତ ଖୁଚୁରା ବ୍ୟବସାୟ, ପଣ୍ୟଦ୍ରବ୍ୟ ଓ ନଗଦ ପରିଚାଳନା ବହିର ଦ୍ୱିତୀୟ ୟୁନିଟ୍ ପଣ୍ୟଦ୍ରବ୍ୟର ପରିଚାଳନା ବିଷୟରେ ଥିବା ଚାରୋଟି ଅଧ୍ୟାୟର ସମସ୍ତ ସର୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏଇଭଳି ରିଟେଲ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ କ୍ଲିକ୍ କରନ୍ତୁ। ଦଶମ ଶ୍ରେଣୀ ଓଡ଼ିଆ ମିଡିୟମ ରିଟେଲ ପାଠ୍ୟକ୍ରମ ସମ୍ବନ୍ଧୀୟ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଏଇଠାରେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଓ ସମସ୍ତ ଭିଡ଼ିଓ ଦେଖନ୍ତୁ। ଦଶମ ଶ୍ରେଣୀ ରିଟେଲ ବହିର ଦ୍ୱିତୀୟ ୟୁନିଟ୍ ପ୍ରଥମ ଅଧ୍ୟାୟର 42 ଓ 43 ପୃଷ୍ଠାରେ ଥିବା ସର୍ଟ କ୍ୱେଶ୍ଚନ୍। କ, ଶୂନ୍ୟସ୍ଥାନ ପୂରଣ କର। ଏକ, ପଣ୍ୟଦ୍ରବ୍ୟର ଆକର୍ଷଣୀୟ ପ୍ରଦର୍ଶନ ଡ୍ୟାସ୍ ଦୋକାନକୁ ଆସିବା ପାଇଁ ଆକର୍ଷିତ କରିଥାଏ। ଉତ୍ତର, ପଣ୍ୟଦ୍ରବ୍ୟର ଆକର୍ଷଣୀୟ ପ୍ରଦର୍ଶନ ଗ୍ରାହକଙ୍କୁ ଦୋକାନକୁ ଆସିବା ପାଇଁ ଆକର୍ଷିତ କରିଥାଏ। ଦୁଇ, ସାମଗ୍ରୀ ଗୁଡ଼ିକ ବର୍ତ୍ତମାନର ଡ୍ୟାସ୍ ଅନୁସାରେ ହେବା ଆବଶ୍ୟକ। ଉତ୍ତର, ସାମଗ୍ରୀ ଗୁଡ଼ିକ ବର୍ତ୍ତମାନର ଗ୍ରାହକଙ୍କ ଆବଶ୍ୟକତା ଅନୁସାରେ ହେବା ଆବଶ୍ୟକ। ଖ, ଠିକ୍ ଉତ୍ତର ବାଛି ଠିକ୍ ଚିହ୍ନ ଦିଅ। ଏକ ନମ୍ବର, ନିମ୍ନରେ ଉଲ୍ଲିଖିତ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟରୁ କେଉଁ ପ୍ରତିଷ୍ଠାନଟି ସାଧାରଣ ପଣ୍ୟଦ୍ରବ୍ୟ ବ୍ୟବସାୟ କରୁଥିବା ଏକ ରିଟେଲ ପ୍ରତିଷ୍ଠାନ ନୁହଁ? ଘ, ପବ୍ଲିକ ଲିମିଟେଡ୍ କମ୍ପାନୀ। ଦୁଇ ନମ୍ବର, ନିମ୍ନରେ ଲେଖାଯାଇଥିବା ପୋଷାକ ଗୁଡ଼ିକ ମଧ୍ୟରୁ କେଉଁଟି ସାଧାରଣତଃ ପୁରୁଷ ପୋଷାକ ଶ୍ରେଣୀଭୁକ୍ତ ନୁହଁ? କ, ସ୍କର୍ଟ। ତିନି ନମ୍ବର, ନିମ୍ନରେ ଦିଆଯାଇଥିବା କେଉଁ ସାମଗ୍ରୀମାନଙ୍କ ମଧ୍ୟରୁ କେଉଁଟି ଖାଉଟି ସାମଗ୍ରୀ ଶ୍ରେଣୀଭୁକ୍ତ ନୁହଁ? ଗ, ମେସିନ୍। ଗ, ଭୁଲ ଠିକ୍ ଲେଖ। ଏକ, ଆଗରୁ ଯୋଜନା ନଥାଇ ଯେଉଁ ଖାଉଟି ସାମଗ୍ରୀ କିଣାଯାଏ, ତାହାକୁ ଷ୍ଟାପଲ ବା ପ୍ରମୁଖ ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ସାମଗ୍ରୀ ବୋଲି କୁହାଯାଏ। ଭୁଲ। ଆଗରୁ ଯୋଜନା ନଥାଇ ଯେଉଁ ଖାଉଟି ସାମଗ୍ରୀ କିଣାଯାଏ, ତାହାକୁ ଇମ୍ପଲ୍ସ ସାମଗ୍ରୀ ବୋଲି କୁହାଯାଏ। ଦୁଇ, ଗୋଟିଏ ପଦାର୍ଥର ଉତ୍ପାଦନ ପାଇଁ ବ୍ୟବହାର ହେଉଥିବା କଞ୍ଚାମାଲ ଖାଉଟି ସାମଗ୍ରୀ ଶ୍ରେଣୀଭୁକ୍ତ ଅଟେ। ଭୁଲ। ଗୋଟିଏ ପଦାର୍ଥର ଉତ୍ପାଦନ ପାଇଁ ବ୍ୟବହାର ହେଉଥିବା କଞ୍ଚାମାଲ ଇଣ୍ଡଷ୍ଟ୍ରିଆଲ ସାମଗ୍ରୀ ଶ୍ରେଣୀଭୁକ୍ତ ଅଟେ। ତିନି, ଆମେ କିଣୁଥିବା ଛତା, ଔଷଧ, ବର୍ଷାତି ଇତ୍ୟାଦି ସାମଗ୍ରୀକୁ ଲକ୍ଜୁରୀ ବା ବିଳାସପୂର୍ଣ୍ଣ ସାମଗ୍ରୀ କୁହାଯାଏ। ଭୁଲ। ଆମେ କିଣୁଥିବା ଛତା, ଔଷଧ, ବର୍ଷାତି ଇତ୍ୟାଦି ସାମଗ୍ରୀକୁ ଜରୁରୀ ସାମଗ୍ରୀ କୁହାଯାଏ। ଚାରି, ଯୋଜନାବଦ୍ଧ ଭାବରେ ପଣ୍ୟଦ୍ରବ୍ୟର ପରିଚାଳନା ଦ୍ୱାରା ରିଟେଲ ବ୍ୟବସାୟରେ ଲାଭ ହୋଇଥାଏ। ଠିକ୍। ଦ୍ୱିତୀୟ ଅଧ୍ୟାୟର 47 ଓ 48 ପୃଷ୍ଠାରେ ଥିବା ସର୍ଟ କ୍ୱେଶ୍ଚନ୍। କ, ଠିକ୍ ଉତ୍ତର ବାଛି ଲେଖ। ଏକ, ନିମ୍ନରେ ଦିଆଯାଇଥିବା ପଦାଧିକାରୀଙ୍କ ମଧ୍ୟରୁ କେଉଁ ଅଧିକାରୀ ଜଣକ ପଣ୍ୟଦ୍ରବ୍ୟ ଦାୟିତ୍ୱରେ ରହନ୍ତି? ଘ, ମର୍ଚେଣ୍ଡାଇଜ ମ୍ୟାନେଜର। ଦୁଇ, ପଣ୍ୟଦ୍ରବ୍ୟ ପରିଚାଳନା ଅଧିକାରୀ ଦୋକାନ ପାଇଁ ପଣ୍ୟଦ୍ରବ୍ୟ କିଣିଲା ବେଳେ କି ପ୍ରକାର ଯୋଗାଣକାରୀ ବାଛନ୍ତି ଓ ସେମାନଙ୍କୁ ଜିନିଷ ବରାଦ ଦେଲା ବେଳେ କେଉଁ କେଉଁ ବିଷୟରେ ଆଲୋଚନା କରନ୍ତି? ଉତ୍ତର, ପଣ୍ୟଦ୍ରବ୍ୟ ପରିଚାଳନା ଅଧିକାରୀ ଦୋକାନ ପାଇଁ ପଣ୍ୟଦ୍ରବ୍ୟ କିଣିଲା ବେଳେ ଉପଯୁକ୍ତ ନିର୍ଭରଯୋଗ୍ୟ ଯୋଗାଣକାରୀ ବାଛନ୍ତି ଓ ସେମାନଙ୍କୁ ଜିନିଷ ବରାଦ ଦେଲା ବେଳେ ସାମଗ୍ରୀର କ୍ରୟ ଦର ନିର୍ଦ୍ଧାରଣ, ଜିନିଷ ଡେଲିଭରି ଦେବାର ସମୟସୀମା ତଥା ଆନୁଷଙ୍ଗିକ କାଗଜପତ୍ର ପ୍ରସ୍ତୁତି ବିଷୟରେ ଆଲୋଚନା କରନ୍ତି। ଖ, ଶୂନ୍ୟସ୍ଥାନ ପୂରଣ କର। କ, ପଣ୍ୟଦ୍ରବ୍ୟ ଅଧିକାରୀଙ୍କ ଦାୟିତ୍ୱକୁ ସାଧାରଣତଃ ଡେସ୍ ଭାଗରେ ବିଭକ୍ତ କରାଯାଇଥାଏ। ଉତ୍ତର, ପଣ୍ୟଦ୍ରବ୍ୟ ଅଧିକାରୀଙ୍କ ଦାୟିତ୍ୱକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଏ। ଖ, ପଣ୍ୟଦ୍ରବ୍ୟର ଆକର୍ଷଣୀୟ ଡ୍ୟାସ୍ ଦ୍ୱାରା ଗ୍ରାହକମାନେ ଦୋକାନ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଉତ୍ତର, ପଣ୍ୟଦ୍ରବ୍ୟର ଆକର୍ଷଣୀୟ ପ୍ରଦର୍ଶନ ଦ୍ୱାରା ଗ୍ରାହକମାନେ ଦୋକାନ ପ୍ରତି ଆକୃଷ୍ଟ ହୋଇଥାନ୍ତି। ତୃତୀୟ ଅଧ୍ୟାୟ 56 ଓ 57 ପୃଷ୍ଠାରେ ଥିବା ସର୍ଟ କ୍ୱେଶ୍ଚନ୍। କ, ଶୂନ୍ୟସ୍ଥାନ ପୂରଣ କର। କ, ପଣ୍ୟଦ୍ରବ୍ୟର ଷ୍ଟାଇଲ, ଆକାର, ମୂଲ୍ୟ ଇତ୍ୟାଦି ଭିତ୍ତିରେ ଦୋକାନରେ ଯେଉଁ ସାଜସଜ୍ଜାର ଯୋଜନା କରାଯାଏ, ତାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ପଣ୍ୟଦ୍ରବ୍ୟର ଷ୍ଟାଇଲ, ଆକାର, ମୂଲ୍ୟ ଇତ୍ୟାଦି ଭିତ୍ତିରେ ଦୋକାନରେ ଯେଉଁ ସାଜସଜ୍ଜାର ଯୋଜନା କରାଯାଏ, ତାକୁ ପ୍ଲାନୋଗ୍ରାମ କୁହାଯାଏ। ଖ, ପ୍ରଦର୍ଶନର ଆକର୍ଷଣୀୟ ତଥା କଳାତ୍ମକ ପ୍ରଦର୍ଶନ କେବଳ ବିକ୍ରି ବଢ଼ାଇ ନଥାଏ, ଏହା ପ୍ରତିଷ୍ଠାନର ଏକ ନିଜସ୍ୱ ଡ୍ୟାସ୍ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଉତ୍ତର, ପ୍ରଦର୍ଶନର ଆକର୍ଷଣୀୟ ତଥା କଳାତ୍ମକ ପ୍ରଦର୍ଶନ କେବଳ ବିକ୍ରି ବଢ଼ାଇ ନଥାଏ, ଏହା ପ୍ରତିଷ୍ଠାନର ଏକ ନିଜସ୍ୱ ପରିଚୟ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଗ, ଯେଉଁ ପ୍ରଦର୍ଶନ ପଦ୍ଧତି ଦ୍ୱାରା ଗ୍ରାହକ ବା ରାସ୍ତାରେ ଯାଉଥିବା ଲୋକ ଦୋକାନ ଭିତରକୁ ନ ଆସି ବାହାରୁ ସାମଗ୍ରୀଟି ଦେଖିପାରେ ଓ ସେ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଜାଣିପାରେ, ସେ ପଦ୍ଧତିକୁ ଡ୍ୟାସ୍ କୁହାଯାଏ। ଉତ୍ତର, ଯେଉଁ ପ୍ରଦର୍ଶନ ପଦ୍ଧତି ଦ୍ୱାରା ଗ୍ରାହକ ବା ରାସ୍ତାରେ ଯାଉଥିବା ଲୋକ ଦୋକାନ ଭିତରକୁ ନ ଆସି ବାହାରୁ ସାମଗ୍ରୀଟି ଦେଖିପାରେ ଓ ସେ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଜାଣିପାରେ, ସେହି ପଦ୍ଧତିକୁ ୱିଣ୍ଡୋ ଡିସପ୍ଲେ କୁହାଯାଏ। ଘ, କ୍ଷୁଦ୍ର ଓ ମୂଲ୍ୟବାନ ସାମଗ୍ରୀଗୁଡ଼ିକୁ ଦୋକାନର ଡ୍ୟାସ୍ ସ୍ଥାନରେ ରଖିବା ଉଚିତ। ଉତ୍ତର, କ୍ଷୁଦ୍ର ଓ ମୂଲ୍ୟବାନ ସାମଗ୍ରୀଗୁଡ଼ିକୁ ଦୋକାନର ପ୍ରବେଶ ପଥ ବା କାଉଣ୍ଟର ପାଖରେ ରଖିବା ଉଚିତ। ଖ, ଠିକ୍ ଉତ୍ତର ବାଛି ଲେଖ। ପଣ୍ୟ ଦ୍ରବ୍ୟର ଆକର୍ଷଣୀୟ ପ୍ରଦର୍ଶନ ନିମିତ୍ତ ନିମ୍ନଲିଖିତ କେଉଁ ଜିନିଷଟି ବ୍ୟବହାର କରାଯାଏ? ଉତ୍ତର, 2, ଲାଇଟିଂ। ଖ, ପଣ୍ୟ ଦ୍ରବ୍ୟ ପ୍ରଦର୍ଶନ ପାଇଁ ନିମ୍ନଲିଖିତ କେଉଁ ଜିନିଷ ବ୍ୟବହାର କରାଯାଏ ନାହିଁ? ଉତ୍ତର, 4, ସାମଗ୍ରୀର ଯୋଗାଣକାରୀ। ଚତୁର୍ଥ ଅଧ୍ୟାୟର 62 ଓ 63 ପୃଷ୍ଠାରେ ଥିବା ସର୍ଟ କ୍ୱେଶ୍ଚନ୍। କ, ଶୂନ୍ୟସ୍ଥାନ ପୂରଣ କର। 1, ଆର୍ଥିକ ବର୍ଷ ଆରମ୍ଭରୁ କରାଯାଉଥିବା ବିକ୍ରି ପରିମାଣର ଆକଳନ ସହ ବର୍ଷ ଶେଷରେ ପ୍ରକୃତ ବିକ୍ରିର ଏକ ଡ୍ୟାସ୍ କରାଯାଏ। ଉତ୍ତର, ଆର୍ଥିକ ବର୍ଷ ଆରମ୍ଭରୁ କରାଯାଉଥିବା ବିକ୍ରି ପରିମାଣର ଆକଳନ ସହ ବର୍ଷ ଶେଷର ପ୍ରକୃତ ବିକ୍ରିର ଏକ ତୁଳନାତ୍ମକ ସମୀକ୍ଷା କରାଯାଏ। 2, ଏକ ଉତ୍ତମ ତଥା ସାଧୁ ପଣ୍ୟଦ୍ରବ୍ୟ ଅଧିକାରୀ ତାର ସାମଗ୍ରୀର କାର୍ଯ୍ୟକାରିତା ଓ ଦକ୍ଷତା ବିଷୟରେ ଡ୍ୟାସ୍ କରି କୁହେ ନାହିଁ। ଉତ୍ତର, ଏକ ଉତ୍ତମ ତଥା ସାଧୁ ପଣ୍ୟଦ୍ରବ୍ୟ ଅଧିକାରୀ ତାର ସାମଗ୍ରୀର କାର୍ଯ୍ୟକାରିତା ଓ ଦକ୍ଷତା ବିଷୟରେ ଅତିରଞ୍ଜିତ କରି କୁହେ ନାହିଁ। 3, ଜଣେ ପଣ୍ୟଦ୍ରବ୍ୟ ଅଧିକାରୀଙ୍କ କାର୍ଯ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଲା ଡ୍ୟାସ୍ ଓ ଡ୍ୟାସ୍। ଉତ୍ତର, ଜଣେ ପଣ୍ୟଦ୍ରବ୍ୟ ଅଧିକାରୀଙ୍କ କାର୍ଯ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଲା ଯୋଜନା, ନିର୍ଦ୍ଦେଶନା, ସମନ୍ୱୟ ଓ ନିୟନ୍ତ୍ରଣ। ଖ, ଠିକ୍ କି ଭୁଲ ଲେଖ। 1, ବିଭିନ୍ନ ପ୍ରକାର ସାମଗ୍ରୀକୁ ଗୋଟିଏ ଗ୍ରୁପ କରି ରଖିବା ଉଚିତ। ଭୁଲ। ଏକ ପ୍ରକାର ସାମଗ୍ରୀକୁ ଗୋଟିଏ ଗ୍ରୁପ କରି ରଖିବା ଉଚିତ। 2, ଛୋଟ ତଥା ମୂଲ୍ୟବାନ ଜିନିଷଗୁଡ଼ିକୁ ଦୋକାନର ସମ୍ମୁଖରେ ରଖିବା ଉଚିତ। ଠିକ୍। ଜଣେ ପଣ୍ୟଦ୍ରବ୍ୟ ଅଧିକାରୀ ତା ସାମଗ୍ରୀ ବିଷୟରେ ଅତିରଞ୍ଜିତ କରି କହିବା ଉଚିତ, ଯାହାଦ୍ୱାରା ଏହି ସାମଗ୍ରୀର ବିକ୍ରି ବଢ଼ିଥାଏ। ଭୁଲ। ଜଣେ ପଣ୍ୟଦ୍ରବ୍ୟ ଅଧିକାରୀ ତା ସାମଗ୍ରୀ ବିଷୟରେ ଅତିରଞ୍ଜିତ କରି କହିବା ଉଚିତ ନୁହଁ, ଯାହାଦ୍ୱାରା ସେହି ସାମଗ୍ରୀର ବିକ୍ରି ବଢ଼ିଥାଏ। ଦଶମ ଶ୍ରେଣୀ ରିଟେଲ ବହିର ଦ୍ୱିତୀୟ ୟୁନିଟ୍ର ସମସ୍ତ ସର୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର ମୁଁ ଏହି ଭିଡ଼ିଓରେ ଆଲୋଚନା କଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରି ଆପଣମାନଙ୍କ ମତାମତ ଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।